ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳର ନେତା କହିଲେ ଯେ ସବୁ କାର୍ଯ୍ୟ ଆଇନ ଅନୁସାରେ ଚାଲିଛି, ସେତେବେଳେ ମୁଁ କହିଥିଲି ଯେ ତମେ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରିଥିଲ, 24 ଘଣ୍ଟା ମଧ୍ୟ ସମୟ ଦେଲ ନାହିଁ। କିନ୍ତୁ କଟକ ବିଧାୟକ ଯେତେବେଳେ କୋର୍ଟ ଦ୍ୱାରା ଦଣ୍ଡିତ ହୋଇଥିଲେ, କାହିଁ ତାଙ୍କୁ ତ ଓଡ଼ିଶା ବିଧାନସଭା ତତ୍କ୍ଷଣାତ୍ ଡିସ୍କ୍ୱାଲିଫାଏ କରିନଥିଲା, ଅପେକ୍ଷା କରିଥିଲା ହାଇକୋର୍ଟକୁ ଯିବା ପାଇଁ, ଏବଂ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ବି ସେ ବିଧାୟକ ଅଛନ୍ତି। ଏଇଟା ହେଉଛି ଗଣତନ୍ତ୍ର ପରମ୍ପରା, ଏଇଟା ହେଉଛି ସମ୍ବିଧାନର ବ୍ୟବସ୍ଥା। ମାଜିଷ୍ଟ୍ରେଟ୍ ମାସେ ସମୟ ଦେଇଛି, ତମେ 24 ଘଣ୍ଟା ବି ସମୟ ଦେଲ ନାହିଁ। ଏକଛତ୍ରବାଦ ପ୍ରତିଷ୍ଠା ହୋଇଛି, ଗଣତନ୍ତ୍ର ଧ୍ୱଂସ ହୋଇଛି, ଏଇଟା ଆଜି ମୁଁ ବିଧାନସଭାରେ କହିଛି। ନିଶ୍ଚିତ ଭାବରେ ଅସହିଷ୍ଣୁ ନହେଲେ, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ କିଛି କହିନାହିଁ, କିନ୍ତୁ ଯେଉଁ ଦଳରେ ସେ ଅଛନ୍ତି, ସେ ଦଳର ଟଲରେନ୍ସ ନାହିଁ। ଗଣତନ୍ତ୍ରରେ ଟଲରେନ୍ସ ଏକାନ୍ତ ଆବଶ୍ୟକ। ସରକାରରେ ଯିଏ ଥିବ ତାକୁ ବିଭିନ୍ନ ପ୍ରଶ୍ନ ପଚରାଯିବ, ତାକୁ ବିଭିନ୍ନ ପ୍ରକାର ସମାଲୋଚନା କରାଯିବ, କଡ଼ା ସମାଲୋଚନା ହେବ। କିନ୍ତୁ ଅସହିଷ୍ଣୁ ମନୋଭାବ ସେ ଯଦି ପ୍ରଦର୍ଶନ କରେ, ପ୍ରତିଶୋଧ ପରାୟଣ ହୁଏ, ତାହେଲେ ଗଣତନ୍ତ୍ର ଧ୍ୱଂସ ହୁଏ, ଏଇଟା ଇତିହାସ କହୁଛି। ସାରା ଭାରତ ଦେଶରେ ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ହତ୍ୟାକାରୀ ଭାରତର ପ୍ରଧାନମନ୍ତ୍ରୀ ଯେପରି ଭାବରେ ଆଜି ରାହୁଲ ଗାନ୍ଧୀଙ୍କ MP ପଦକୁ ରଦ୍ଦ କରିଛନ୍ତି, ଏଇଟା ପ୍ରମାଣିତ ହୋଇଛି ଭାରତ ଯୋଡ଼ ଯାତ୍ରାରେ। ଭାରତ ଯୋଡ଼ ଯାତ୍ରା ଯେତେବେଳେ କହିଥିଲେ ରାହୁଲ ଗାନ୍ଧୀ ଯାଉଥିଲେ, ଲକ୍ଷ ଲକ୍ଷ ଲୋକ ସମର୍ଥନ ଦେଉଥିଲେ, ସହଯୋଗ କରୁଥିଲେ, ସେ ସମୟରେ ସେ ଗୋଟିଏ କଥା କହିଥିଲେ, ମୁଁ ପଦଯାତ୍ରା ଯାଉଛି, ପଦଯାତ୍ରା କରୁଛି, ଭାରତ ଯୋଡ଼ ଯାତ୍ରା କରିଛି, କେବଳ ନିର୍ବାଚନ ପାଇଁ ନୁହଁ। ଏ ଦେଶରେ ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ ଆଜି ମୁଁ ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା କରୁଛି। ଗଣତନ୍ତ୍ରକୁ ଏଇଟା ପ୍ରମାଣିତ ହୋଇଛି ଯେ BJP ସରକାରରେ ଗଣତନ୍ତ୍ର ନାହିଁ ଏବଂ ଗଣତନ୍ତ୍ର ହତ୍ୟା କରାଯାଉଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳକୁ ସେ ଭୟଭୀତ କରାଇବା ପାଇଁ, କଂଗ୍ରେସର ନେତୃତ୍ୱକୁ ଭୟଭୀତ କରାଇବା ପାଇଁ, କଂଗ୍ରେସର ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜକୁ ଭୟଭୀତ କରିବା ପାଇଁ ଯେପରି ଭାବରେ ନରେନ୍ଦ୍ର ମୋଦି ସରକାର ଆଜି 2 ବର୍ଷ ଜେଲ୍ ଏବଂ ପଦରୁ ରଦ୍ଦ କରିଛନ୍ତି, MP ପଦରୁ ରଦ୍ଦ କରିଛନ୍ତି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି, ରାଜରାସ୍ତାକୁ ଯିବ। ସୋନିଆ ଗାନ୍ଧୀକି ବାରମ୍ବାର ଡାକି ED ଜରିଆରେ ଅତ୍ୟାଚାର, ରାହୁଲ ଗାନ୍ଧୀକି 82 ଘଣ୍ଟା ED ଜରିଆରେ ଅତ୍ୟାଚାର, କେସ୍ କାଲି ତାଙ୍କୁ 2 ବର୍ଷ କାଳ କେସ୍ କରିନି ଜେଲ୍, କାଲି ସେ 2 ମିନିଟ୍ରେ ହେଲେ ବେଲ୍, ଆଜି ତାଙ୍କୁ MP ପଦରୁ ରଦ୍ଦ କରାହୋଇଛି। ଇନ୍ଦିରା ଗାନ୍ଧୀ କରାହୋଇଥିଲା, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲେ, ଆଜି ଭାରତର ଜନସାଧାରଣ ଜାଣିସାରିଲେଣି ନରେନ୍ଦ୍ର ମୋଦି ଭାରତର ଗଣତନ୍ତ୍ରକୁ ହତ୍ୟା କରୁଛି, ବାରମ୍ବାର ରାହୁଲ ଗାନ୍ଧୀକୁ ଅତ୍ୟାଚାର କରୁଛି, ତାକୁ ଫେରେ ବିଧାୟକ କରିଦେଇଛନ୍ତି, ଯେମିତି ଇନ୍ଦିରା ଗାନ୍ଧୀକି ବିଧାୟକ କରିଥିଲେ ସେମିତି ସେ ପ୍ରାଇମ୍ ମିନିଷ୍ଟର ହେଲା, ଏମିତି ରାହୁଲ ଗାନ୍ଧୀ ଯେଉଁ ବିଧାୟକ କରାଯାଇଛି, କାଢ଼ି ଦିଆଯାଇଛି, ଆରେଷ୍ଟ କରାହୋଇଛି, ଜେଲ୍ କରାହୋଇଛି, ଭାରତର ପ୍ରଧାନମନ୍ତ୍ରୀ 2024ରେ ସେ ହେବ। ସମୟକୁ ଅପେକ୍ଷା କର, ଏବଂ କଂଗ୍ରେସ ଆଉ ବରଦାସ୍ତ କରିବନି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ଏକ ହେଇ ଏହାର ଦୃଢ଼ ପ୍ରତିବାଦ କରିବୁ।